ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ଅଘୋଷିତ କର୍ଫ୍ୟୁ। ଦିନର ତାତିଠୁ ବଳି ଯାଉଛି ରାତ୍ରିର ତାପମାତ୍ରା। ଗତକାଲିଠାରୁ ରେକର୍ଡ ସୃଷ୍ଟି କରିଛି ଉଷ୍ମରାତି। ଦିନରେ 40 ଡିଗ୍ରୀ ଆଉ ରାତିରେ 5 ଡିଗ୍ରୀ ଉପରେ ପାରଦ। ତାତିରୁ ମିଳୁନି ତ୍ରାହି। ଦିନଠୁ ରାତି ଗରମରେ କଲବଲ ରାଜ୍ୟବାସୀ। ଦିନର ତାତିଠାରୁ ବଳି ଯାଉଛି ରାତି ସମୟର ତାପମାତ୍ରା। ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ରହୁଛି ପାରଦ। ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧ, ଭବାନୀପାଟଣା ଏବଂ ନୟାଗଡ଼ରେ ଉଷ୍ମ ହେଉଛି ରାତି ରେକର୍ଡ। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ପିକ୍ ଆୱାରରେ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ କେନ୍ଦ୍ର। ନଜର ପକାନ୍ତୁ ଆଜି ଦିନ 2:30 ସୁଦ୍ଧା କେଉଁଠାରେ କେତେ ଡିଗ୍ରୀ ଥିଲା ତାପମାତ୍ରା। ଝାରସୁଗୁଡ଼ାରେ 38.4 ଡିଗ୍ରୀ, ଚାନ୍ଦବାଲିରେ 38.2 ଡିଗ୍ରୀ, ରାଉରକେଲାରେ 37.8 ଡିଗ୍ରୀ, ସମ୍ବଲପୁରରେ 37.7 ଡିଗ୍ରୀ, କେନ୍ଦୁଝରରେ 37.6 ଡିଗ୍ରୀ, ହୀରାକୁଦରେ 37.5 ଡିଗ୍ରୀ, ଭୁବନେଶ୍ୱରରେ 37 ଡିଗ୍ରୀ, ବାଲେଶ୍ୱରରେ 33 ଡିଗ୍ରୀ, ପୁରୀରେ 33.3 ଡିଗ୍ରୀ, ପାରାଦୀପରେ 32.2 ଡିଗ୍ରୀ, ଗୋପାଳପୁରରେ 31.5 ଡିଗ୍ରୀ ରହିଛି। ବର୍ତ୍ତମାନ ଯଦି ଦେଖିବା ଆଭ୍ୟନ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ତ୍ତମାନ ଉଷ୍ମ ରାତିର ସ୍ଥିତି ଉପୁଜୁଛି, ଯେଉଁଟାକି ଅର୍ଥାତ୍ ଯଦି ଦିନ ତାପମାତ୍ରା 40 ଡିଗ୍ରୀ ରହୁଛି ଏବଂ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 4.5 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରହୁଛି, ତାହେଲେ ଆମେ ତାକୁ ଉଷ୍ମ ରାତି ବୋଲି କହିଥାଉ। କେବଳ ତାପମାତ୍ରା ଯେ ବର୍ତ୍ତମାନ ଯଦି ଦେଖିବା ଯେଉଁ ଗ୍ରୀଷ୍ମ ଋତୁ ରହୁଛି ସେଥିରେ ଉଷ୍ମ ରାତିର ପ୍ରଭାବ ସବୁଠୁ ଯେଉଁ ଆମର ସ୍ୱାସ୍ଥ୍ୟ ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଥାଏ। କାରଣ ବର୍ତ୍ତମାନ ଯେଉଁ ରହିଛି ଯେଉଁ କେତେକ ସ୍ଥାନରେ କାଲି 40 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, ଯେମିତି ଭବାନୀପାଟଣା, ବଲାଙ୍ଗୀର, ଟିଟିଲାଗଡ଼ ଏସବୁ ଅଞ୍ଚଳରେ ଯଦି ଦେଖିବା ଆପଣଙ୍କ 5 ଡିଗ୍ରୀରୁ ଅଧିକ ଯେଉଁ ବ୍ୟବଧାନ ରହୁଛି ରାତ୍ରି ତାପମାତ୍ରାର ବ୍ୟବଧାନ 5 ଡିଗ୍ରୀରୁ ଅଧିକ ରହୁଛି, ଯେଉଁଟାକି ଆପଣଙ୍କର ଉଷ୍ମ ରାତିକୁ ସ୍ଥିତି ପାଇଁ ଉପୁଜୁଛି। ଏହି ପ୍ରକାର ସ୍ଥିତି ଲାଗି ରହିବ, ଅର୍ଥାତ୍ ଆଜିଠାରୁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଉଷ୍ମ ରାତିର ସ୍ଥିତିରେ ଉପୁଜିବାର ସମ୍ଭାବନା ରହୁଛି ଏବଂ ଦିନ ତାପମାତ୍ରା ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ ଏପରି ଲାଗି ରହିବ। କିନ୍ତୁ ଆଜି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଆମର କାଳବୈଶାଖୀ ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି, କାରଣ ଛତିଶଗଡ଼ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମେ ଅନୁମାନ କରୁଛୁ କାଳବୈଶାଖୀର ପ୍ରଭାବ ରହିବ। ଅର୍ଥାତ୍ ଯେଉଁ ରହୁଛି ଆମର ଯେମିତି ବରଗଡ଼ ହେଲା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ ରାତ୍ରି ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ତାତି ସହ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। 38 ଡିଗ୍ରୀ ତାପମାତ୍ରା ସହିତ 60% ରହୁଛି ଆର୍ଦ୍ରତା। ତାତି ଏବଂ ଆର୍ଦ୍ରତା ପାଇଁ ସୃଷ୍ଟି ହେଉଛି ଅସହ୍ୟ ପାଣିପାଗ। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବଜ୍ରପାତ ନେଇ ସତର୍କତା। ବର୍ଷା ହେଲେ ବି ତାତିରେ ଲାଗିବନି ବ୍ରେକ୍। ପରଠୁ ଆପଣଙ୍କର ଉପକୂଳ ପାର୍ଟରେ ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି, ଯେଉଁଟା କାଳବୈଶାଖୀ କହୁଛନ୍ତି। ହେଇପାରେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ସେ ଯେଉଁ ପକେଟରେ ଗୋଟାଏ 2 ଆଡ଼କୁ ମଧ୍ୟ ସେଠି ମଧ୍ୟ ସମ୍ଭାବନା ରହୁଛି, ମାନେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ରହିପାରେ ଆଉ ଟେମ୍ପରେଚର୍ କମିବ। କିନ୍ତୁ ତା ପ୍ରଭାବରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ବି ସମ୍ଭାବନା ରହୁଛି, ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ ବିଭିନ୍ନ ଜାଗାରେ ଆଜି କାଳବୈଶାଖୀର ସମ୍ଭାବନା ରହୁଛି। ଆଉ ଟେମ୍ପରେଚର୍ ବି କିଛି ଜାଗାରେ ଆପଣଙ୍କର 38-39 ପର୍ଯ୍ୟନ୍ତ ଯାଇପାରେ, କାରଣ ଇଏ ଯେଉଁ କାଳବୈଶାଖୀ ହେବ ଗୋଟାଏ ପୂର୍ବରୁ ହେବାର ସମ୍ଭାବନା କମ୍, ଗୋଟାଏ ପର୍ଯ୍ୟନ୍ତ ଟେମ୍ପରେଚର୍ ବଢ଼ିବ। ଆଉ ସେଇ କାଳବୈଶାଖୀ ଫଳରେ ଆପଣଙ୍କର 31 ତାରିଖ ଆଉ 1 ତାରିଖ ସାମାନ୍ୟ ତାପମାନ କମ୍ ରହିବ, ପୁଣି 2 ତାରିଖ ବଢ଼ିବ, 1 ତାରିଖରୁ ବଢ଼ିବା ଆରମ୍ଭ କରିବ, କିନ୍ତୁ ଏତେ ଅଧିକ ବଢ଼ିବନି, କିନ୍ତୁ 2 ତାରିଖରୁ ପୁଣି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଯେମିତି ଆପଣ ଦେଖୁଥିଲେ ଆଜି ତା କାଲି ଅପେକ୍ଷା ଆଜି ଗୋଟାଏ ଡିଗ୍ରୀ ବା 2 ଡିଗ୍ରୀ କମ୍ ହୋଇପାରେ, କାରଣ ମେଘାଚ୍ଛନ୍ନ ରହୁଛି। କିନ୍ତୁ ଦକ୍ଷିଣ ଯେଉଁ ଓଡ଼ିଶା ରହୁଛି ସେପଟେ ରହିବ, ଯେମିତି ବଲାଙ୍ଗୀର, ଟିଟିଲାଗଡ଼, ଭବାନୀପାଟଣା ସେପଟେ ରହିପାରେ, କାରଣ କ୍ଲାଉଡ଼ଟା ଉତ୍ତର ଓଡ଼ିଶା ପକେଟରେ ରହିଛି ବା କାଳବୈଶାଖୀଟା ଉତ୍ତର ଓଡ଼ିଶା ପକେଟରେ ରହିବ। କିନ୍ତୁ ତା ପ୍ରଭାବରେ ଯେଉଁ କ୍ଲାଉଡ଼ ଯଦି ବର୍ଷା ହୋଇଗଲା 12:00 ସୁଦ୍ଧା, ଗୋଟାଏ ସୁଦ୍ଧା ଯଦି ବର୍ଷା ହୋଇଗଲା ଉତ୍ତର ଓଡ଼ିଶାରେ ବି କେଉଁଠି କାଳବୈଶାଖୀ ଜନିତ ବର୍ଷା, ତାହେଲେ ତା ପ୍ରଭାବରେ ବି କିଛିଟା ଟେମ୍ପରେଚର୍ କମିବ। କିନ୍ତୁ ଆଜି କାଳବୈଶାଖୀ ସନ୍ଧ୍ୟାବେଳକୁ ମାନେ ଏକ୍ସପେକ୍ଟ କରିପାରନ୍ତି, ମାନେ 5:30 ବା 6 o'clock ତାପରେ 6 PM ତାପରେ ହେଇପାରେ। ଆମର ଯେଉଁ ରହୁଛି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଏଇ ଯେଉଁ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଏଇ ପକେଟରେ ସମ୍ଭାବନା ରହୁଛି। ଗ୍ରୀଷ୍ମ ଆରମ୍ଭରୁ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଦିନରେ ଡହ ଡହ ଖରାରେ ମଣିଷ ସିଝୁଥିବା ବେଳେ ଏବେ ରାତିରେ ବି ଆଉ ମିଳିବନି ନିସ୍ତାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହିତ ଚିନ୍ମୟ ସାହୁ, କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।